ଜିଲ୍ଲାରେ ଜଳ କଷ୍ଟ। ପ୍ରକଳ୍ପ ଅଛି ହେଲେ ଆସୁନି ପାଣି। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏହୁଚି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଦଶଭଗାରିଆ ଗାଁ। 2021-22 ରେ ଏଠାରେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଲା। 4 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହେଲା। 2022 ଜାନୁଆରୀ ମାସରେ ପ୍ରକଳ୍ପ ଚାଲୁ ହେଲା। ମାତ୍ର ଗୋଟେ ମାସ ନ ପୂରୁଣୁ ଅଚଳ ହେଲା ପ୍ରକଳ୍ପ। ଆଉ ବାହାରିଲା ନାହିଁ ପାଣି। ତେବେ ମୁଖ୍ୟ କଥା ହେଉଛି, ପ୍ରକଳ୍ପ ଚାଲୁ କରିବା ପାଇଁ ପାଖରେ ଥିବା ନଳକୂପ ସହିତ ମଟର ସଂଯୋଗ କରାଯାଇଥିଲା। ମାତ୍ର ସୌର ପ୍ରକଳ୍ପ ଅଚଳ ହେବା ପରେ ତା ସହ ଅଚଳ ହୋଇଯାଇଛି ସ୍ଥାନୀୟ ଅଞ୍ଚଳରେ ଥିବା 40 ନଳକୂଅ। ଏବେ ନା ସୌର ପ୍ରକଳ୍ପରୁ ପାଣି ବାହାରୁଛି ନା ନଳକୂପରୁ। ଗାଁଠୁ ଦୂରରେ ଥିବା ନଳକୂପ ଏବଂ ନଈ ପୋଖରୀ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଅଞ୍ଚଳବାସୀ। ଅସୁବିଧା ତ ଆମ ପାଣି ଆଣିପାରୁ ନାହିଁ, ଯାଇ ବହୁତ ବାଟରୁ ପାଣି ଆଣୁଛୁ, ଆଣିକି ଚଳିବା କଥା ଆଉ ପାଉନୁ, ଗାଧେଇବାକୁ ପାଉନୁ ନା ପାଣି ପାଉନୁ ନା କିଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଦେହ ଖରାପ ହେଲେ ଗଭର୍ଣ୍ଣମେଣ୍ଟ ଯାହା କହୁଛି କିନ୍ତୁ ତାର କାମ ଦେଖେଇ ପାରୁନାହାନ୍ତି। ଆମେ ବାଧ୍ୟ ହେଇକି ପିଇବାକୁ ବାଧ୍ୟ ହଉଛୁ। ଶୋଷରେ କଣ କେମିତି ବଞ୍ଚିପାରିବ? ଆମର ନିହାତି ପାଣି ଆବଶ୍ୟକ। ପାଣି ନାଗି ଯାଇ ପାଣି ଆଣି ଆଣୁ ଅଧ ବାଟରେ କଙ୍କାଳରେ କଣ ପଶିଲା, ଆଉ ଚାଲି ପାରୁନି ନା ବସି ପାରୁନି ନା ଉଠି ପାରୁନି। ଆଜି ମେଡିକାଲରେ 1000 ଟଙ୍କା ଖର୍ଚ୍ଚ, ପାଣି ମୁନ୍ଦା ପାଉନୁ, ଟିବୁଲ ଗାଁର ନାହିଁ, କେତେ ଜ୍ୱର ପାଣି ପିଇକିନି ଆମେ ଜ୍ୱର। ଗାଁର ଜଳ ସମସ୍ୟା ବିଷୟରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସବୁ ଫଳ ଶୂନ। ଫଳରେ ବର୍ଷ ବର୍ଷ ଧରି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଦଶଭଗାରିଆବାସୀ। ଏନେଇ ଆମେ ରାଜକନିକା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅବଗତ କରାଇବାରୁ ସେ ପାନୀୟ ଜଳ ସମସ୍ୟା ପାଇଁ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣଙ୍କଠୁ ପ୍ରଥମ କିଛି ଶୁଣିଲି ସମ୍ବାଦ ବିଷୟରେ, ଆଉ ଯାହା ମୁଁ ଜାଣିଛି, ଯଦି ସେଟା ଆକ୍ଚୁଆଲି ସୋଲାର ପମ୍ପ ଯୋଗୁଁ ସେଟା ଅଚଳ ହେଇକି ଅଛି, ତାହେଲେ ଆମେ ଆରଡବ୍ଲ୍ୟୁଏସ୍ଏସ୍ ଯାଇ କହି ସୋଲାରଟାକୁ ସେପାରେଟ୍ କରି ଟ୍ୟୁବଲ୍ଟା ନୂଆ ଫିଟିଂ କରିଦେବୁ ଏବଂ ଲୋକ ଠିକ୍ ଭାବରେ ପାଣି ପାଇପାରିବେ। ତେବେ ରାଜ୍ୟରେ ଫେଲ୍ ମାରୁଛି ବସୁଧା ଯୋଜନା। ପ୍ରକଳ୍ପ ହେଉଛି କିନ୍ତୁ ଆସୁନି ଲୋକଙ୍କ କାମରେ, ଆଉ ସବୁ ଦେଖିବି ଚୁପ୍ ପ୍ରଶାସନ। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।